କୋଭିଡ୍ ନିୟମକୁ ଫୁ ନା ସାମାଜିକ ଦୂରତା ନା କେହି ପିନ୍ଧିଛନ୍ତି ମାସ୍କ ଆଉ ଚାଲିଛି ବାହାଘର ଗୋଟିଏ ନୁହେଁ କି ଦୁଇଟି ନୁହେଁ ଏକାଥରେ ଆୟୋଜିତ ହୋଇଛି 15ଟି ବାହାଘର ଏ ଦୃଶ୍ୟ ହେଉଛି ଭଦ୍ରକ ବାସୁଦେବପୁର ଅଞ୍ଚଳରେ ରାଜ୍ୟରେ କରୋନା ମାଡ଼ି ଚାଲିଥିବା ବେଳେ ଲୋକଙ୍କୁ କରାଯାଉଛି ସଚେତନ କିନ୍ତୁ ଏଠାରେ ଦୁଇଟି ନିୟମ ଉଲ୍ଲଙ୍ଘନ ହୋଇଛି ଗୋଟିଏ ପଟେ ମହାମାରୀ ସମୟରେ ମନ୍ଦିରରେ ପ୍ରବେଶ ବାରଣ ରହିଛି ଅନ୍ୟପଟେ ବିବାହରେ ଗହଳି ନ କରିବାକୁ ନିର୍ଦ୍ଦେଶ ହୋଇଛି ସୀମିତ ସଂଖ୍ୟକ ଲୋକରେ ବିବାହ କାର୍ଯ୍ୟ ପାଇଁ ଅନୁମତି ରହିଛି କିନ୍ତୁ ଏଠାରେ ଖୁଲମ ଖୁଲା ନିୟମକୁ ଉଲ୍ଲଙ୍ଘନ କରି ମଉଜ ମନାଉଛନ୍ତି ଲୋକେ ବାସୁଦେବପୁର ଅଞ୍ଚଳରେ ଥିବା ରାଧାକୃଷ୍ଣ ମନ୍ଦିରରେ ଏହି ବିବାହ ଆୟୋଜିତ ହୋଇଥିଲା ଏହି ବିବାହରେ 50ରୁ ଅଧିକ ଲୋକେ ସାମିଲ ହୋଇଥିଲେ ନା ସାମାଜିକ ଦୂରତ୍ୱ ମାନିଥିଲେ ନା କେହି ପିନ୍ଧିଥିଲେ ମାସ୍କ ତେବେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଲୋକଙ୍କୁ ଘୋଡ଼ାଇଥିଲା ବ୍ୟୁରୋ ରିପୋର୍ଟ ଦ ଅର୍ଗସ୍ 13